ବାହୁବଲୀଙ୍କ ପାଇଁ ତଦନ୍ତ ବାଟବଳାକି। ବାହୁବଲୀଙ୍କ ଚାପ ପଡୁଛି କି ପୋଲିସ ଉପରେ? କାହିଁକି ବାଟ ହୁଡୁଛି ଛେଣ୍ଡିପଦାର ଜରପଡା ପୋଲିସ? କାହିଁକି ବାଟ ହୁଡୁଛନ୍ତି ଜରପଡାର ଥାନା ବାବୁ? ବିଧାୟକଙ୍କ ଚାପରେ ଚାପି ହୋଇଯାଉଛନ୍ତି କି ଥାନା ବାବୁ? ଛେଣ୍ଡିପଦାର ସାଗର ପ୍ରଧାନ ହତ୍ୟାକାଣ୍ଡକୁ ନେଇ ଏମିତି ଅନେକ ପ୍ରଶ୍ନ ଉଠାଇ ସିଧା ସିଧା ମୋ ସରକାର ଉପରେ ବର୍ଷିଛି ବିଜେପି। ଆଉ ଏ ଘଟଣାରେ ସ୍ଥାନୀୟ ବିଧାୟକ ସୁଶାନ୍ତ ବେହେରାଙ୍କ ଭୂମିକାକୁ ନେଇ ଦଳ ଉଠାଇଛି ପ୍ରଶ୍ନ। ସୁଶାନ୍ତ ବେହେରା ବିଜେଡିର ପାୱାରଫୁଲ ବିଧାୟକ, ଆଉ ସୁଶାନ୍ତଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ଏହି ହତ୍ୟାକାଣ୍ଡ ଘଟାଇଥିବାର ଅଭିଯୋଗ। ଆଉ ହତ୍ୟାକାଣ୍ଡରେ 8ରୁ 10 ଜଣଙ୍କ ଭୂମିକା ରହିଥିବା ବେଳେ ବିଜେପିର ପ୍ରତିନିଧି ଦଳ ମୃତ ସାଗର ପ୍ରଧାନଙ୍କ ପରିବାରକୁ ଭେଟିବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି ରାଜ୍ୟରେ ଶାସକ ଦଳ ରକ୍ତମୁଖା ସାଜିଛି। ବିଜେଡି ବାଲା ତ କହିବେ ରାଜନୀତିକରଣ, ଯେହେତୁ ତାଙ୍କ ଲୋକ ଏଠି ମର୍ଡର କରିଛି, ତାଙ୍କ ଲୋକ ମର୍ଡର ହିଁ କରିଛି ବୋଲି ଜଣାପଡ଼ୁଛି ଏଠି। ତେଣୁ ସେମାନଙ୍କର ତ ପ୍ଲଟ ତିଆରି କରିକି ସେମାନେ ସବୁବେଳେ ଭଣ୍ଡର କରିବା ଲାଗି ଚେଷ୍ଟା କରୁଛନ୍ତି ଯେ ରାଜନୀତିକରଣ କରାଯାଉଛି ବୋଲି। କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର କହିବାର ଉଦ୍ଦେଶ୍ୟ ଯେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏମାନଙ୍କର ନାଁ ବି ଦିଆଯାଇଛି FIR ରେ, ସେମାନଙ୍କୁ ନେଇକିରି ପୋଲିସ ଷ୍ଟେସନରେ ରଖିକି 2-3 ଦିନ ତାଙ୍କୁ ଅଟକ ରଖିକିରି ଇନକ୍ୱାରି ଠିକ୍ ଭାବରେ କରାଯାଉ। ମୁଖ୍ୟମନ୍ତ୍ରୀ ଖାଲି କଥା ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି କି? ବିଜେଡି କର୍ମୀ ମାନେ ବିଜେପି କର୍ମୀଙ୍କୁ ମାରିଲେ, ଆଇନ ତା ବାଟରେ ଯିବ। ସ୍ଥାନୀୟବାସୀଙ୍କ ଅଭିଯୋଗ ଅନୁସାରେ ସାଗରକୁ ହତ୍ୟା କରାଯିବା ସମୟରେ ବିଜୁଳି କଟା ଯାଇଥିଲା ଆଉ ଏହା ସତ ହୋଇଥିଲେ ସାଂଘାତିକ। ବିଜୁଳି କାଟିବା ପାଇଁ ପୂର୍ବରୁ ଷଡଯନ୍ତ୍ର ହୋଇଥିଲା କି? ଆଉ ଯେଉଁ ବ୍ୟକ୍ତିମାନଙ୍କ ନାଁ କୁହାଯାଉଛି ସେମାନେ କିଏ? ସେବେଳେ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ପରିବାରକୁ ଭେଟିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟରେ ଯେଭଳି ଭାବରେ ନିର୍ବାଚନ ହିଂସା ବଢ଼ିବାରେ ଲାଗିଛି ଏହାକୁ କଂଗ୍ରେସ ନିନ୍ଦା କରିଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପାଇଁ ବିରୋଧୀ ଦାବି କରିଛନ୍ତି। ସେବେଳେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। 2 ମାସ ହେଲାଣି ନିର୍ବାଚନ ସରିଲାଣି, ଆଜି ମାନେ କ୍ଷମତାର ଅନ୍ଧରେ ଯେଉଁଭଳି ଭାବରେ ଏକଛତ୍ରବାଦ ରାଜ୍ୟରେ ବର୍ତ୍ତମାନ ଚାଲିଲାଣି, 22 ବର୍ଷର ଶାସନ ହୋଇଗଲାଣି। ତେଣୁ ଏଠି କର୍ମୀ, ପ୍ରଶାସନ, ଶାସକ, ଶାସକ ଦଳର ନେତା, ମନ୍ତ୍ରୀ ସବୁ ଗୋଟେ ପ୍ରକାର ମାନେ ଭାବୁଛନ୍ତି ଯେ ବର୍ତ୍ତମାନ ପୋଲିସ ତାଙ୍କ ହାତରେ, ସବୁକିଛି ତାଙ୍କ ହାତରେ। ତେଣୁ ଆଜି ଗୋଟେ ଲୋକକୁ ଆଜି ମାରି ଦିଆଗଲା, ଏଇଟା ମୁଁ କହିଲି ପରା ଏଇଟା ଗୋଟେ ରାସ୍ତା, ଏଠି ଏତେ ସାହସ କେମିତି ସେ ପାଇଲା? ଯେ ଯେଉଁମାନେ ଥିଲେ ତାଙ୍କୁ ରିମାଣ୍ଡରେ ଯିଏ ଆରେଷ୍ଟ ହେଇଛି, ରିମାଣ୍ଡରେ ଆଣି ତାଙ୍କ ଅନ୍ୟମାନଙ୍କୁ ଆରେଷ୍ଟ କରିବା ବର୍ତ୍ତମାନ ସେ ଦାୟିତ୍ୱ ନେଲେଣି କି? କାହିଁକି ନେଇନାହାନ୍ତି? ଯେହେତୁ ତାଙ୍କ ଦଳର ଲୋକ, ତେଣୁ ତାକୁ ଲୁଚିବା ପାଇଁ କେମିତି ଏହାକୁ ପୁଣି ବାଟ କରି ତାଙ୍କ ସରକାର, ତାଙ୍କର ପୋଲିସ, ତାଙ୍କର ସବୁ ଜିନିଷ ଅଛି, ତେଣୁ ଏହାକୁ ଲୁଚିବା ପାଇଁ ସେ ତାଙ୍କର ବାଟ ଖୋଜୁଛନ୍ତି। ଯିଏ ଏଠି ଯିଏ ଆସାମୀ, ମୁଖ୍ୟ ଆସାମୀ ତ ତାଙ୍କୁ ଧରା ହେଇଛି, ଏବଂ ତା ସହିତ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି ସହଯୋଗ କରିଛନ୍ତି ଏ ଘଟଣାରେ, ତାଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କୁ ଶାସ୍ତି ଦିଆଯାଉ, ଆଇନ ତା ବାଟରେ ଯାଉ ଏବଂ ତଦନ୍ତ ହଉ। ଏଥିରେ ଯିଏ ଦୋଷୀ, ସେ ଦୋଷୀ ସାବ୍ୟସ୍ତ ହୋଇ ତା ଉପଯୁକ୍ତ ଶାସ୍ତି ବି ମିଳୁ। ଛେଣ୍ଡିପଦାର ଏହି ବିଭତ୍ସ ରାଜନୈତିକ ହତ୍ୟାକାଣ୍ଡକୁ ନେଇ ଗତକାଲି ଚିନ୍ତା ପ୍ରକଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଘଟଣାକୁ ନିନ୍ଦା କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ରାଜ୍ୟରେ ବିରୋଧୀ ରାଜନୈତିକ ଶକ୍ତିକୁ ହିଂସାରେ ଶେଷ କରାଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି କାର୍ଯ୍ୟକର୍ତ୍ତା ସାଗର ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ଘଟଣାରେ ମୁଁ ଦୁଃଖିତ ଓ ମର୍ମାହତ। ସାରା ରାଜ୍ୟରେ ରାଜନୈତିକ ହିଂସା ଥମିବାର ନାଁ ନେଉନାହିଁ, ଯାହା ଓଡ଼ିଶା ପାଇଁ ଚିନ୍ତାର ବିଷୟ। ଅସହିଷ୍ଣୁତାର ରାଜନୈତିକ ହିଂସା ଘଟାଉଥିବା ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଜରୁରୀ। ସାରା ରାଜ୍ୟରେ ପ୍ରତିଦିନ ଅସହିଷ୍ଣୁତାର ରାଜନୈତିକ ହିଂସା ଘଟାଉଥିବା ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ ଆଇନ ଅନୁସାରେ ନିରପେକ୍ଷତାର ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ଇନପୁଟ ସହ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।